ଲୋକେ ଏଠୁ କୁଲି କାମ କରିବାକୁ ଯାଉଛନ୍ତି ଏଠାକାର ମହିଳାମାନେ। ଇଏ ହେଉଛି ଆମର ଯେଉଁ SSG ଗ୍ରୁପ୍ର କଥା କୁହନ୍ତି ସରକାର ସବୁବେଳେ, ମିଶନ ଶକ୍ତିର କଥା କହୁଛନ୍ତି। ଇଏ ହେଉଛି ଗ୍ରାଉଣ୍ଡର ମିଶନ ଶକ୍ତିର ବାସ୍ତବ ଚିତ୍ର। ଭାଇ ଆପଣମାନେ ଗାଁର ଯୁବପିଢ଼ି ହେଲା, ଗାଁରୁ ସବୁବେଳେ ବାହାରକୁ ଯାଉଥିବେ, ଗାଁକୁ ଆସୁଥିବେ, କେମିତି ଗାଁର ଚିତ୍ର କେମିତିଆ? ମ୍ୟାଡ଼ାମ୍ ଆକ୍ଚୁଆଲି ଆମେ ଦେଖିଲେ ଗାଁର ସ୍ଥିତି ମାନେ ଏପର୍ଯ୍ୟନ୍ତ ମାନେ ଆମର ପଢ଼ାପଢ଼ି ମାନେ ଷ୍ଟାର୍ଟ କରିଛୁ, ବର୍ତ୍ତମାନ ବି କଣ୍ଟିନ୍ୟୁ ଚାଲିଛି। ତଥାପି ବି ଆମର ମାନେ ଯେଉଁ ଟାଇମ୍ରେ ଯେଉଁ ମାନେ କୋର୍ସ ଗୋଟେ ପାଇବା ପାଇଁ ମାନେ କ୍ୟାଚ୍ କରିବାକୁ ପଡ଼ିବ, ସେଇଟା ଆମେ କରିପାରୁନୁ। କାହିଁକି କ'ଣ ପାଇଁ କରିପାରୁନାହାନ୍ତି? ଯେହେତୁ ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମାନେ ଜାଣିଛନ୍ତି ଗଜପତିଟା ହେଉଛି ମାନେ କ'ଣ ବର୍ଷାର ବହୁତ ପରିମାଣ ରହିଛି, ଯେଉଁଟାକି ବର୍ଷାର ସ୍ଥିତି ଆସିଲେ ଆମେ ଏପଟେ ଯାଇ ହେଉନି କି ମାନେ ଅନ୍ୟ ମାନେ ଦୁଇ ସାଇଡ଼କୁ ଦୁଇଟା ନଦୀ ଅଛି, ମାନେ ଏପାରିକୁ ଗଲେ ନଦୀ ସେପଟେ ସେପାରିକୁ ଗଲେ ନଦୀ, ଯାହାଫଳରେ ଆମେ ଯିବାଟା ବି ମାନେ ଅତି ସମ୍ଭବ ନାହିଁ। ମାନେ ଅଳ୍ପ ପାଣିରେ ଯାହା ହେଲେ ବି ଆମେ କାଟ କ'ଣ ଇଏ କରିକି ଆମେ ପାର ହେଉଛୁ, କିନ୍ତୁ ଯଦି ଏକ୍ସେସ୍ ହେଇଗଲା ବର୍ଷା କି ପାଣି ଯଦି ପଡ଼ିଆ ହେଲା ଆମେ ଯିବାର ସ୍ଥିତି ନାହିଁ, ଯେଉଁଟାକି ଆମର ଗୋଟେ ଜ୍ଞାନ ଅର୍ଜନ କଲେ ମଧ୍ୟ ଅଜ୍ଞାନ ସ୍ୱରୂପେ ଆମେ ଏଇଠି ବସବାସ କରୁଛୁ। ଭାଇ ଆପଣମାନେ ଆପଣମାନେ ବି ଯେତେବେଳେ ଛୋଟ ଛୋଟ ଥିଲେ ଏମିତି ନଦୀ ପାର ହେଇକି ଯାଉଥିଲେ ନା କ'ଣ? ଆପଣଙ୍କ ପରେ ଆପଣଙ୍କର ଯୋଉ ଭାଇ ଭଉଣୀ ଛୋଟ ଛୋଟ ସେମାନେ ଏଇଟା ଜୀବନ ଚାଲିଯିବ ଭାଇ କେତେବେଳେ କି କେମିତି କ'ଣ? ଗୋଟେ ଆର ଗାଁରେ ଆମେ ଯାଇଥିଲୁ, ସେ ଗାଁର ଲୋକେ କହୁଥିଲେ କି ଜୀବନ ଚାଲିଯାଇଛି ଜଣଙ୍କର। ଜୀବନ ଚାଲିଗଲେ ତ କ'ଣ କରିବା, ପାଣି ହେଲେ ଆଉ ଯାଉନୁ ଆମେ ସ୍କୁଲକୁ ଯାଉନୁ କି କୁଆଡ଼େ ଯାଉନୁ, ଘରେ ହିଁ ବସି ରହୁ। ଏମିତି ପାଣି ବଢି ହେଇଗଲେ ଏ ଗାଁର ଲୋକେ ସ୍କୁଲ ଯାଆନ୍ତିନି। ମହିଳାମାନଙ୍କ ପାଇଁ SSG ଗ୍ରୁପ୍ ତିଆରି କରାଯାଇଛି, କିନ୍ତୁ SSG ଗ୍ରୁପ୍ର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ତାଲିମ ଦିଆଯାଇନି। ଇଏ ହେଉଛି ଗାଁର ବିକାଶର ଚିତ୍ର। ଆମେ ଯେଉଁ ଆଦର୍ଶ ଗାଁର କଥା କହୁଛେ, ଇଏ ହେଉଛି ସବୁ ଆମର ଆଦର୍ଶ ଗାଁ।